26 ତାରିଖରେ ମୋ ଭଉଣୀକୁ ନିର୍ମମ ଭାବେ ଘରୁ ଘୋଷାଡ଼ି ଆଣି ଦାଣ୍ଡରେ ପକାଇକି ଯିବା ନିର୍ମମ ଭାବେ ହତ୍ୟା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସି ଅଭିଯୋଗ କରିବା ପାଇଁ ଆସିଥିବା ଲୋକଙ୍କ ଅଭିଯୋଗ ଟିକେ ଶୁଣନ୍ତୁ। ଆପଣ କଣ ଦେଖା ହେଇପାରିଲା? ନା, ଦେଖା ହେଇପାରିଲା ନା। ଆଜି ପ୍ରଥମ ଥର ଆସିଛନ୍ତି ନା ଆଉ କଣ? ମୁଁ ପାଞ୍ଚ ଥର ଆସିଲିଣି ଏପଟେ। ପାଞ୍ଚ ଥର ଆସିଲେଣି, ଆଜିକି ମିଶେଇ ପାଞ୍ଚ ଥର? ପାଞ୍ଚ ଥର ଆସିଲିଣି। ଦି ଥର ଗ୍ରିଭାନ୍ସକୁ ଆସିଛି ଆଉ ତିନି ଥର ତାଙ୍କ ଅଫିସ ଆଉ ତାଙ୍କ ଘର ବାସଭବନକୁ ଆସିଛି। ମୋତେ କୌଣସି ପ୍ରକାର ଦେଖା କରିବାକୁ ସୁଯୋଗ ମିଳୁନି। ଅନଲାଇନରେ ରେଜିଷ୍ଟ୍ରେସନ କଲେ ଆସନ୍ତି ଏଠି। ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି? କରିପାରୁନି ମୁଁ online। ଆଚ୍ଛା, ଠିକ ଅଛି। ଆପଣଙ୍କର ଅସୁବିଧାଟା କଣ କୁହନ୍ତୁ। ଅସୁବିଧା ମୋତେ ଗାଁର ବାଛନ୍ତ ଅନଲାଇନରେ ରେଜିଷ୍ଟ୍ରେସନ କରିପାରୁନଥିବା ଲୋକମାନେ ଅସୁବିଧାରେ ପଡୁଛନ୍ତି। ବାଣ ରଖିଛନ୍ତି ଆଉ ବିଜେଡି ପାର୍ଟି ଯୋଉ ହିସାବର ଇଏ ହେଲା 25 ବଡ ବର୍ଷ ପାଟିରେ କୁହନ୍ତୁ ଯାହା। 25 ବର୍ଷ ଧରି ମୋ ଦାଣ୍ଡରେ ଢଳେଇ ହେଇନାହିଁ ଆଉ ସେଇ ଦାଣ୍ଡରେ ହଳ କରିକି ଗଛ ଲଗା ହେଇଛି, ବୃକ୍ଷରୋପଣ କରାହେଇଛି। ଦାଣ୍ଡରେ ମାନେ ଗଭର୍ଣ୍ଣମେଣ୍ଟର ରାସ୍ତାରେ ଢଳେଇ ହେଇନି ଆପଣଙ୍କ? ନା, ହେଇନାହିଁ। ସେ ମଝି ଦାଣ୍ଡରେ ହଳ କରିକି ବୃକ୍ଷରୋପଣ କରିଥିଲେ ସରପଞ୍ଚ ବାବୁ। ଆଚ୍ଛା, ଆଉ କଣ ଆପଣଙ୍କୁ ହଇରାଣ କରୁଛନ୍ତି? ଆଉ ଟ୍ୟୁବଲ ପତ୍ର, ପାଣି ପତ୍ର ଭଲ ମନ୍ଦ ଅସୁବିଧା ଗଲା ବେଳକୁ ବାଛନ୍ତ କରଣ କରୁଛନ୍ତି। ବାହ୍ମୁଣ, ବାରିକ, ଧୁବା ସମସ୍ତଙ୍କୁ ବାଛନ ବାଣ ରଖିଛନ୍ତି। ଗାଁରେ ସବୁ କଥାରେ ମୋତେ ବାଛନ୍ତ ବାଣ ରଖିଛନ୍ତି। ଆମ ଚାରି ଘରକୁ, ମୋ ବଡ଼ବାପା ଘର, ଆମର, ଆମ ଚାରି ଭାଇଙ୍କୁ ଆମ ବାଛନ୍ତ ବାଣ ରଖିଛନ୍ତି। ଆଉ ଏବେ ଗୋଟେ ବାହାନା କରିକି, ଏଜେଣ୍ଟ ରହିବାରୁ ଏବେ ବାହାନା କରିକି କୋଉଥିରେ ଆପଣ ଏଜେଣ୍ଟ ଥିଲେ? ମୁଁ ରହିଥିଲି ବିଜେପି ପାର୍ଟିରେ ଏଜେଣ୍ଟ ଆଜ୍ଞା? ରହିଥିଲି। ବିଜେପି ପାର୍ଟିରେ ଏଜେଣ୍ଟ ରହିଥିଲି। ବିଜେପିର ଏଜେଣ୍ଟ ରହିଥିଲେ। ଆଉ ବିଜେପି ତ ସରକାରକୁ ଆସିଛି ଏଥର, ଆପଣ ଅଭିଯୋଗ ତ ଶୁଣେଇ ଆଶା ବାନ୍ଧିଥିଲୁ, ଆଶାବାଦୀ ଥିଲୁ ଯେ ସରକାର ଆମ ଦୁଃଖ ଶୁଣିବେ, ଆମ ନିଶ୍ଚୟ ଆମକୁ ନ୍ୟାୟ ଦେବେ। କିନ୍ତୁ ଆମେ ସବୁଆଡୁ ନିରାଶ ହେଇସାରିଲୁଣି। କିଏ ଆପଣଙ୍କୁ ହଇରାଣ କରୁଛନ୍ତି? ଗ୍ରାମବାସୀ ଆଉ ଗ୍ରାମବାସୀଙ୍କର କିଛି ଅସାମାଜିକ ଯୁବକ ଅଛନ୍ତି, ସେମାନେ ସଂଗଠିତ ହେଇକି ଆମ ହଇରାଣିତ କରୁଛନ୍ତି। ଲାଷ୍ଟରେ ଜୁନ୍ ମାସରେ, ଜୁନ୍ 26 ତାରିଖରେ ମୋ ଭଉଣୀକୁ ନିର୍ମମ ଭାବେ ଘରୁ ଘୋଷାଡ଼ି ଆଣି ଦାଣ୍ଡରେ ପକାଇକି ଯିବା ନିର୍ମମ ଭାବେ ହତ୍ୟା କରାହେଇଛି। ଆପଣ ଭଉଣୀକୁ ହତ୍ୟା କରାହେଇଛି? ହତ୍ୟା କରାହେଇଛି। ଆଉ ମୁଁ ସମସ୍ତ ଅଫିସିଆଲି ଅଦାଲତ ଯେତେ ଯୁଆଡ଼େ ବୁଲି ସାରିଲିଣି, କୌଣସି ପ୍ରକାର ମୁଁ ନ୍ୟାୟ ପାଉନି। ଏସ୍ପି, କଲେକ୍ଟର, ଡିଆଇଜି, ଆଇଜି ଆର ଏମିତିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଭେଟି ସାରିଲିଣି, କୌଣସି ନ୍ୟାୟ ମୁଁ ପାଉନି ଏପର୍ଯ୍ୟନ୍ତ। ଆପଣ କୋଉଠୁ ଆସିଥିଲେ? ରାଜକନିକା ଆଳି ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏହିପରି ନ୍ୟୁଜ୍ ଦେଖିବା ପାଇଁ ଆମର ନ୍ୟୁଜ୍ ଚ୍ୟାନେଲ ଦୁହୁରିଆ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ।